ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ 4 ମାସର ବକେୟା ରାଶି ବା ପୁରୁଣା ଦରମା ପାଇବେ, ଯାହାକି ବର୍ତ୍ତମାନ ଓଡ଼ିଶା ସରକାର ବା ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ କେତେ କ'ଣ ଦରମା ପାଇବେ ଏବଂ କ'ଣ ସବୁ ବଢ଼ିଛି, ଆସନ୍ତୁ ବର୍ଦ୍ଧିତ ରାଶି ବିଷୟରେ ଜାଣିବା। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀ ଆଗରୁ 7500 ପାଉଥିଲେ, ଏବେ 10,000 ପାଇବେ ଏବଂ ମିନି ଅଙ୍ଗନବାଡ଼ି କର୍ମୀ 5325 ପାଉଥିଲେ, ବର୍ତ୍ତମାନ 7250 ଟଙ୍କା ପାଇବେ ଏବଂ ସହାୟିକା ଭଉଣୀ 3750 ପରିବର୍ତ୍ତେ 5000 ଟଙ୍କା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ତା ସହିତ ଚାକିରି ସରିଲେ ମଧ୍ୟ ଆପଣମାନଙ୍କର ଦରମା ବା ଚାକିରି ସରିଲା ପରେ ଆପଣମାନଙ୍କର ରିଟାୟାରମେଣ୍ଟ ମଧ୍ୟ ବଢ଼ାଇଛନ୍ତି। ତେବେ ଆଗରୁ 20,000 ମିଳୁଥିଲା, ତେବେ ବର୍ତ୍ତମାନ ସହାୟିକା ଭଉଣୀମାନଙ୍କୁ 50,000 ମିଳିବ ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ 75,000 ମିଳିବ ଏବଂ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ବା ଦିଦିମାନଙ୍କୁ ମିଳିବ ଲକ୍ଷେ ଟଙ୍କା, ଯାହାକି ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି। ତା ସହିତ 4 ମାସର ବକେୟା ରାଶି ମଧ୍ୟ ବର୍ତ୍ତମାନ ଦେବାକୁ ଯାଉଛନ୍ତି। ତେବେ ଗତ 3 ମାସ ଏବଂ ଏଇ ମାସ ମିଶି ଏମିତି 4 ମାସର ଦରମା ଦେବେ। ଆପଣମାନଙ୍କର ଯଦି 10,000 ବଢ଼ିଛି, ତାହେଲେ ଆପଣମାନେ 7500 ପାଉଥିଲେ, ଅବଶିଷ୍ଟାଂଶ 2500 ପାଇପାରିବେ। 4 ମାସର ଏମିତି ଆପଣମାନଙ୍କ 10,000 ହେବ। ମିନି ଅଙ୍ଗନବାଡ଼ି ସେତିକିର 4 ମାସର ଦରମା ପାଇବେ। ଏହି ମାସ 8 ବା 10 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଛାଡ଼ିଦେବେ ଓଡ଼ିଶା ସରକାର ବା ରାଜ୍ୟ ସରକାର। ଏବଂ ସହାୟିକା ଭଉଣୀମାନଙ୍କର 3750 ଥିଲା, ତେବେ 5000 ବୃଦ୍ଧି ହେଇଛି। ତେବେ ସେମିତି ସେମାନଙ୍କର 1250 ଲେଖାଏଁ 4 ମାସର ଦରମା ବୃଦ୍ଧି କରି ଓଡ଼ିଶା ସରକାର ବା ରାଜ୍ୟ ସରକାର ଦେବେ ଆପଣଙ୍କ ଖାତାକୁ ଏହି ମାସ ଶେଷ ସୁଦ୍ଧା, ଯାହାକି ବର୍ତ୍ତମାନର ବଡ଼ ଅପଡ଼େଟ୍ସ ବା ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର।